ଆର୍ଥରାଇଟିସ୍ ଗୋଟେ ବହୁତ ସାଧାରଣ ରୋଗ, ଯାହାକି ପ୍ରତି ଘରେ ଘରେ ସମସ୍ତଙ୍କ ପାଖରେ ଦେଖାଯାଇଥାଏ। ଭ୍ରାନ୍ତ ଧାରଣା ବି ବହୁତ ଲୋକମାନଙ୍କରେ ପଶିଛି। ଆର୍ଥରାଇଟିସ୍ ହେଲେ କାହାକୁ ଦେଖେଇବେ, କେଉଁ ଡକ୍ଟରକୁ ଦେଖେଇବେ, ଆର୍ଥରାଇଟିସ୍ ହେଲେ କ'ଣ ଖାଇବା ଦରକାର, କ'ଣ ଜୀବନଶୈଳୀ କେମିତି ରହିବା ଦରକାର, ଆର୍ଥରାଇଟିସ୍ ଜଣକୁ ହେଲେ ଆଉ ଜଣକୁ ହେବ କି, ତାର କିଛି ଡେଫିନେଟିଭ୍ ଟ୍ରିଟମେଣ୍ଟ ଅଛି କି, ତାର କି ପ୍ରକାର ଚିକିତ୍ସା ପଦ୍ଧତି ଅଛି, ଏସବୁ ପ୍ରଶ୍ନ ଲୋକମାନଙ୍କ ପାଖରେ ଉଠିଥାଏ। ତେଣୁ ଚାଲନ୍ତୁ, ଏଇ ଯେଉଁ ୱାର୍ଲଡ ଆର୍ଥରାଇଟିସ୍ ଡେ ଅବସରରେ ଆମେ ଆଜି କିଛି ସଂକ୍ଷିପ୍ତ ବିବରଣୀ କିଛି ଦେବା। ଏଇ ଯେଉଁ ଆର୍ଥରାଇଟିସ୍ ରୋଗ ହେଉଛି, ଗଣ୍ଠିର ଯଦି ଯନ୍ତ୍ରଣା ହୁଏ, ଗଣ୍ଠିଟି ଫୁଲିଯାଏ, ଗଣ୍ଠିରେ ପ୍ରଦାହଜନିତ ରୋଗକୁ ଆମେ ଆର୍ଥରାଇଟିସ୍ ରୋଗ କହୁ। ଯେକୌଣସି ଗଣ୍ଠିକୁ ଏହା ପ୍ରଭାବିତ କରିଥାଏ। ଯେକୌଣସି ବୟସରେ ଏଇଟା ଦେଖାଯାଇଥାଏ। ଲୋକମାନେ ଭାବିଥାନ୍ତି ଏଇଟା ଖାଲି ବୟସ୍କ ଲୋକମାନଙ୍କ ପାଖରେ ଆର୍ଥରାଇଟିସ୍ ହୁଏ। ସେଇଟା ଭୁଲ ଧାରଣା। ଆର୍ଥରାଇଟିସ୍ ଆପଣର ହାତର ଛୋଟ ଛୋଟ ଗଣ୍ଠିକୁ ବି ପ୍ରଭାବିତ କରିଥାଏ। ରିଷ୍ଟ ଜଏଣ୍ଟ, ଏଇ ଛୋଟ ହାତର ଛୋଟ ଛୋଟ ଗଣ୍ଠି, elbow joint, ankle joint, knee joint, ମେରୁଦଣ୍ଡ ହାଡ଼, ଅଣ୍ଟା ବଥା, ବେକ ବଥା, ଏସବୁ ଗଣ୍ଠିରେ ସେଇଟା ପ୍ରଭାବିତ ହୋଇଥାଏ। ଯେକୌଣସି ବୟସରେ ହେଇଥାଏ, ପିଲାମାନଙ୍କୁ ବି ହେଇଥାଏ। ପିଲାମାନଙ୍କ କ୍ଷେତ୍ରରେ ଆମେ କହୁ ତ ଜୁବେନାଇଲ୍ ଆର୍ଥରାଇଟିସ୍। ମଧ୍ୟମ ବୟସ୍କରେ ଆପଣଙ୍କର ରିମାଟଏଡ୍ ଆର୍ଥରାଇଟିସ୍, ୟଙ୍ଗ ଲୋକମାନଙ୍କୁ, ପୁରୁଷ ଲୋକମାନଙ୍କୁ ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍। କେତେକ ରୋଗ ଅଛି ସ୍କିନ୍ ସହିତ ଜଡ଼ିତ, ଯେଉଁଟାକି ସୋରିଆଟିକ୍ ଆର୍ଥରାଇଟିସ୍। ବୟସ୍କ ଲୋକମାନଙ୍କ କ୍ଷେତ୍ରରେ ଅଷ୍ଟିଓ ଆର୍ଥରାଇଟିସ୍, ଯେଉଁଟା ଆଣ୍ଠୁକୁ ଧରିଥାଏ। ଆଉ ଗୋଟେ ହେଲା ଆପଣଙ୍କର ଗାଉଟ୍ ବା ୟୁରିକ୍ ଏସିଡ୍ ଜନିତ ଗଣ୍ଠିବାତ ରୋଗ। ଏଇସବୁ ଗଣ୍ଠିବାତ ରୋଗ ହେଉଛି ସବୁ ମୁଖ୍ୟତଃ। ଏହା ଛଡ଼ା ବହୁତ ପ୍ରକାର ଗଣ୍ଠିବାତ ରୋଗ ଅଛି। ହେଲେ ଏଇଟା ହୋଇଥାଏ କାହିଁକି? ଏହା ପ୍ରାୟତଃ ଏଇଟା ଅଟୋଇମ୍ୟୁନ୍ ରୋଗ। ନିଜର ରୋଗ ପ୍ରତିରୋଧ ଶକ୍ତି ଯେତେବେଳେ ଠିକ୍ ଠିକ୍ ଭାବରେ କାମ କରେନି, ସେତେବେଳେ ଆପଣ ଗଣ୍ଠିକୁ ସେଇଟା ଆଟାକ୍ କରିଥାଏ, ଗଣ୍ଠିଟି ଫୁଲିଥାଏ। ପ୍ରଥମ ଲକ୍ଷଣ ହେଲା ସକାଳୁ ଉଠିଲେ ଗଣ୍ଠିଟି ବଥା ଅଧିକା ରହିବ, ଗଣ୍ଠିଟି ଶକ୍ତ ହୋଇଯିବ, କୌଣସି କାମ କରିବାକୁ କଷ୍ଟ ହେବ। ଏଇଟା ହେଲା ତାର ପ୍ରଥମ ଲକ୍ଷଣ। ଯେକୌଣସି ଗଣ୍ଠି ଯଦି ସକାଳୁ ଉଠିଲେ ଆପଣଙ୍କୁ କଷ୍ଟ ହୁଏ, ତାହେଲେ ଆପଣ ଭାବିବେ ଯେ ଏଇଟା ନିଶ୍ଚୟ ଗୋଟେ ଇନଫ୍ଲାମେଟରୀ ଆର୍ଥରାଇଟିସ୍ରେ ଆପଣ ପୀଡ଼ିତ ଅଛନ୍ତି। ଯଦି ଦୀର୍ଘ ଦିନ ଧରି ରୁହେ, ତାହେଲେ ସେଇଟା ଆମେ କହୁ କ୍ରନିକ୍ ଆର୍ଥରାଇଟିସ୍। ଏବେ ବେଳେବେଳେ ପ୍ରାୟ ଲୋକମାନଙ୍କୁ ଦେଖାଯାଉଛି ଇନଫେକ୍ସନ୍ ହେଲା ପରେ, ମାନେ ଚିକୁନଗୁନିଆ, ଡେଙ୍ଗୁ ହେଲା ପରେ ଗୁଡ଼ାଏ ଲୋକ ଆର୍ଥରାଇଟିସ୍ରେ ପୀଡ଼ିତ ହୋଇଛନ୍ତି। ତେଣୁ ସେଇଟା ବି ଗୋଟେ ପ୍ରକାର ଇନଫ୍ଲାମେଟରୀ ପ୍ରୋସେସ୍, ଯେଉଁଟାକି ବଡ଼ିରେ ତିଆରି ହୁଏ, ଯାହା ଯୋଗୁଁ ଆର୍ଥରାଇଟିସ୍ ହୋଇଥାଏ। ତା ସହିତ ଲାଇଫଷ୍ଟାଇଲ୍, ମୋଟାପା, ନିଜର ଖାଦ୍ୟ ପଦ୍ଧତି ଯୋଗୁଁ ବି ଆର୍ଥରାଇଟିସ୍ ହୋଇଥାଏ। ହେଲେ ଏବେ ଆପଣ ଆର୍ଥରାଇଟିସ୍ ହେଲେ କାହାକୁ ଦେଖାଇବା ଦରକାର? ଆର୍ଥରାଇଟିସ୍ ହେଲା ମାନେ ଆପଣ ରିମାଟୋଲୋଜିଷ୍ଟକୁ ହିଁ ଦେଖାଇବା ଦରକାର। ରିମାଟୋଲୋଜିଷ୍ଟ ଯେପରିକି ଆପଣଙ୍କର ଗୋଟେ ତାଲିମପ୍ରାପ୍ତ ଡାକ୍ତର। ସେମାନେ ଏମ୍ ଡି ମେଡ଼ିସିନ ପରେ ସେମାନେ 3 ବର୍ଷ ଆରି ପାଇଁ, ଏଇ ଆର୍ଥରାଇଟିସ୍ ଉପରେ ସ୍ୱତନ୍ତ୍ର ତାଲିମ ପ୍ରାପ୍ତ ହୋଇଥାନ୍ତି। ସେମାନେ ହିଁ ଆର୍ଥରାଇଟିସ୍ର ଆପଣ ଉପଯୁକ୍ତ ଚିକିତ୍ସା କରିପାରିବେ। କାହିଁକି ଲୋକମାନେ ଭାବନ୍ତି, ବହୁତ ପ୍ରକାର ଡକ୍ଟରମାନଙ୍କ ପାଖକୁ ଯାଆନ୍ତି, ସେମାନେ ଜାଣନ୍ତିନି କି ରିମାଟୋଲୋଜିଷ୍ଟ ଗୋଟେ ବିଭାଗ ଅଛି ବୋଲି। ଯେମିତି ଆପଣ ହାର୍ଟରେ କିଛି ହେଲେ କାର୍ଡ଼ିଓଲୋଜିଷ୍ଟ ପାଖକୁ ଯାଆନ୍ତି, ବ୍ରେନ୍ରେ କିଛି ହେଲେ ନ୍ୟୁରୋଲୋଜିଷ୍ଟ ପାଖକୁ ଯାଆନ୍ତି, ସେହିପରି ଆପଣ ଯଦି କିଛି ଆର୍ଥରାଇଟିସ୍ ପୀଡ଼ିତ ଅଛନ୍ତି, ରିମାଟୋଲୋଜିଷ୍ଟକୁ ଦେଖାଇବା ଦରକାର। କେତୋଟି ସାଧାରଣ ବ୍ଲଡ୍ ଟେଷ୍ଟ କରାଯାଏ, ଯେପରିକି ଆପଣଙ୍କର ବୟସ୍କ ଅନୁସାରେ, ନିଜ ରୋଗ ଅନୁସାରେ କେତୋଟି ବ୍ଲଡ୍ ଟେଷ୍ଟ ହୋଇଥାଏ। ଏଇ ରୋଗରେ ଖାଲି ପେନ୍ କିଲର ଆଉ ଷ୍ଟିରଏଡ୍ ଖାଇବା ଖାଲି ଉଚିତ ନୁହେଁ। ବହୁତ ପ୍ରକାର ମେଡ଼ିସିନ ଅଛି, ବହୁତ ନୂଆ ନୂଆ ମେଡ଼ିସିନ ଅଛି, ଯେଉଁଟାକି ଆପଣ ରୋଗଟାକୁ କଣ୍ଟ୍ରୋଲ କରିବ। ଲୋକମାନେ ଖାଲି ପେନ୍ କିଲର ଆଉ ଷ୍ଟିରଏଡ୍ ଖାଇକି ରହିଯାଆନ୍ତି। ତା ଫଳରେ କିଡନୀ ଖରାପ ହୁଏ, ବହୁତ ଡାଇବେଟିସ୍ ହୁଏ, ହାଡ଼ ଦୁର୍ବଳ ହୋଇଯାଇଥାଏ। ତେଣୁ ଯଦି ଆପଣ ରିମାଟୋଲୋଜିଷ୍ଟକୁ ଦେଖାନ୍ତି, କେତେ ମେଡ଼ିସିନ ଦିଆଯାଏ, ଯାହାଫଳରେ ଆପଣଙ୍କର ପେନ୍ କିଲର ଆଉ ଷ୍ଟିରଏଡ୍ର ଦରକାର ବହୁତ କମିଯାଏ ଆଉ ଆପଣ ରୋଗଟି କଣ୍ଟ୍ରୋଲ ହୁଏ। ଏଇଟା ମୁଁ ଗୋଟେ କହିବି, ଏଇ ଯେଉଁ କ୍ରନିକ୍ ଆର୍ଥରାଇଟିସ୍ ଅଛି, ପ୍ରାୟତଃ ଆପଣ ରେଗୁଲାର ଡକ୍ଟରଙ୍କ ତତ୍ତ୍ୱାବଧାନରେ ରହିବା ଦରକାର। ଏହା ନାହିଁ କି ଔଷଧ ଖାଇଲେ ଯଦି ରୋଗଟା ଭଲ ହୋଇଗଲା, ସେଇ ଔଷଧ ହିଁ ବିନା ଡକ୍ଟର ପରାମର୍ଶରେ କଣ୍ଟିନ୍ୟୁ କରିବେ। ସେଇଟା ବି ଭୁଲ। ଆଉ ଔଷଧ ବନ୍ଦ କରିବେନି। ଯଦି ଆପଣ ଡକ୍ଟରକୁ ଦେଖାଉଛନ୍ତି, ନିୟମିତ ଭାବରେ ଡକ୍ଟରଙ୍କୁ ଦେଖେଇବେ। ଯଦି ଡକ୍ଟର ପରାମର୍ଶ କରନ୍ତି, ତାହେଲେ ଔଷଧ ବନ୍ଦ କରିବେ। ନହେଲେ ବିନା ପରାମର୍ଶରେ ଔଷଧ ବନ୍ଦ କରନ୍ତୁ ନାହିଁ କିମ୍ବା ବିନା ପରାମର୍ଶରେ ଆପଣ ରକ୍ତ ପରୀକ୍ଷା ନ କରିକିରି ଔଷଧ କଣ୍ଟିନ୍ୟୁ ବି କରିବା ଆପଣଙ୍କ ଦେହ ପାଇଁ ହାନିକାରକ। ତା ସହିତ ନିଜ ରେଗୁଲାର ଏକ୍ସରସାଇଜ କରିବା ନିହାତି ଆବଶ୍ୟକ। ଏକ୍ସରସାଇଜ ଆପଣଙ୍କୁ ବଡ଼ିକୁ ଫିଟ୍ ରଖିବ, ଆପଣଙ୍କ ଇମ୍ୟୁନ୍ ସିଷ୍ଟମକୁ ଫିଟ୍ ରଖିବ, ଆପଣ ରୋଗଟାକୁ ବି କଣ୍ଟ୍ରୋଲ କରିବ। ଯଦି ଆପଣ ଆର୍ଥରାଇଟିସ୍ ଫିଟ୍ ରହି ପୀଡ଼ିତ ଅଛନ୍ତି, ତାହେଲେ ଆପଣ ନିଶ୍ଚୟ ରେଗୁଲାର ଏକ୍ସରସାଇଜ କରିବା ବି ଆବଶ୍ୟକ। ତା ସହିତ ଖାଦ୍ୟ ପଦ୍ଧତି ହେଲା ଆପଣ ହାଇଜେନିକ୍ ଖାଦ୍ୟ ଆମେ ସବୁବେଳେ କହିଥାଉ। ଯଦି ଆପଣ ଗାଉଟ୍ କିମ୍ବା ୟୁରିକ୍ ଏସିଡ୍ ଜନିତ ରୋଗ ପୀଡ଼ିତ ଅଛନ୍ତି, ତାହେଲେ କେତୋଟି ଖାଦ୍ୟ ଆମେ ରେଷ୍ଟ୍ରିକ୍ସନ୍ କରିଥାଉ, ଯେପରିକି red meat, sea food, cold drink, ice cream, ମଦ୍ୟପାନ, ଏସବୁ ଆମେ ରେଷ୍ଟ୍ରିକ୍ସନ୍ କରିଥାଉ। ନହେଲେ ଆପଣ ନର୍ମାଲ ସାଧାରଣ ଗଣ୍ଠିବାତ ରୋଗରେ ଆପଣ ହାଇଜେନିକ୍ ଖାଦ୍ୟ ଖାଇପାରିବେ। ଯଦି ଆପଣ ନିୟମିତ ଡକ୍ଟରଙ୍କ ପରାମର୍ଶ ରୁହନ୍ତି, ଏକ୍ସରସାଇଜ କରନ୍ତି, ଜୀବନଶୈଳୀ ଠିକ୍ ଭାବରେ ରଖନ୍ତି, ତାହେଲେ ଆପଣ ଏଇ ଆର୍ଥରାଇଟିସଟାକୁ ପୂର୍ଣ୍ଣ ଭାବରେ କଣ୍ଟ୍ରୋଲ କରିହେବ। ଧନ୍ୟବାଦ।